ଜୀବନ ପଥରେ ଚାଲିବା ବେଳେ ଅନେକ ବାଧା ଆସିବ। ତୁମେ ଅନେକ ବାଧାବିଘ୍ନର ସମ୍ମୁଖୀନ ମଧ୍ୟ ହେବ। ତେଣୁ ଏହାର ଅର୍ଥ ନୁହେଁ ଯେ ତୁମେ ହାର ମାନି ବସିଯିବ। ତୁମେ ଭାବ ତୁମ ଜୀବନରେ ଅତି କମ୍ରେ ଥରେ ହେଉ ପଛେ ତୁମ ପାଦରେ କଣ୍ଟା ପଶିଥିବ ନା? ତେବେ କ'ଣ ତୁମେ ସେହି କଣ୍ଟା ପାଇଁ ଚାଲିବା ବନ୍ଦ କରିଦିଅ କି? କ'ଣ ତୁମେ ସେହି କଣ୍ଟାକୁ ତୁମର ପାଦରୁ ବାହାର କରି ପୁନର୍ବାର ଉଠି ଠିଆ ହୁଅ ନାହିଁ କି? ଚାଲିବା ଆରମ୍ଭ କର ନାହିଁ କି? ଠିକ୍ ସେହିଭଳି ତୁମ ଜୀବନରେ ଯାହା ବି ବାଧାବିଘ୍ନ ଆସୁଛି ତାହାର ସାମ୍ନା କର ଏବଂ ଆଗକୁ ବଢ଼ି ଚାଲ। ମୁଁ ସର୍ବଦା ତୁମ ସହିତ ଅଛି। ଯଦିଓ ମୁଁ ତୁମକୁ ଦେଖାଯାଉ ନାହିଁ, କିନ୍ତୁ ମୁଁ ସବୁବେଳେ ତୁମ ସାଥିରେ ହିଁ ଅଛି। ତୁମେ କ'ଣ କରୁଛ, ପ୍ରତି ମୁହୂର୍ତ୍ତରେ କ'ଣ ଭାବୁଛ, ମୁଁ ସବୁ କିଛି ଜାଣେ। ମୋ ପାଖରେ କିଛି ଅଛପା ନାହିଁ। ତେଣୁ ସେଥିପାଇଁ ନିଜ ଉପରେ ସନ୍ଦେହ କରିବା ବନ୍ଦ କର। ତୁମେ ମୋର ଦକ୍ଷ ସନ୍ତାନ ଏବଂ ତୁମେ ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ ଲକ୍ଷ୍ୟ ହାସଲ କରିପାରିବ। ତେଣୁ ତୁମର ସମସ୍ତ ଶକ୍ତି ସାହସକୁ ଏକଜୁଟ କରି ତୁମର କାର୍ଯ୍ୟ ଜାରି ରଖ। ମୋ ଆଶୀର୍ବାଦ ତୁମ ସହିତ ଅଛି। ଖୁସିରେ ରୁହ, ବହୁତ ଖୁସିରେ ରୁହ। ଓମ୍ ସାଇ ରାମ, ଜୟ ସାଇ ରାମ।